ହାଇ ଗାଇଜ୍, ମୁଁ ଆଜି ଯାହା ଶୁଣିବାକୁ ଯାଉଛି ଏହା ନିଶ୍ଚୟ ଶୁଣିବେ ଯଦି ଆପଣ ଆପଣଙ୍କ ମାଆଙ୍କୁ ଭଲ ପାଆନ୍ତି। ଜଣେ ଲେଖକ ଗୋଟେ କାହାଣୀ ଲେଖିଥିଲେ। ସେ ଲେଖିଥିଲେ କି ମୁଁ ମୋ ମାଆଙ୍କୁ ବହୁତ ଘୃଣା କରୁଥିଲି। ମୋତେ ମୋ ମାଆ ଆଦୌ ପସନ୍ଦ ନଥିଲେ, କାରଣ ମୋ ମାଆଙ୍କର ଗୋଟିଏ ଆଖି ଥିଲା, ଆଉ ଗୋଟେ ଆଖି ନଥିଲା। ତ ସେ ଯେତେବେଳେ ମୋତେ ସ୍କୁଲକୁ ଛାଡ଼ିବା ପାଇଁ ଆସୁଥିଲେ, ମୋ ସାଙ୍ଗମାନେ ମୋ ସହିତ ଥଟ୍ଟା କରୁଥିଲେ। ମୁଁ ଯେତେବେଳେ ବଡ଼ ହେଲି, ମୋ ମାଆଙ୍କୁ ସଫା ସଫା ମନା କରିଦେଲି, ପ୍ଲିଜ୍ ମା, ମୋତେ ସ୍କୁଲକୁ ଛାଡ଼ିବା ପାଇଁ ଆସ ନାହିଁ। ଏହାପରେ ଫ୍ୟାମିଲି ଫଙ୍କସନ୍, ଫ୍ରେଣ୍ଡମାନଙ୍କର ବର୍ଥଡେ, କୌଣସି ଅକେଜନ୍ରେ, କୌଣସି ସ୍ଥାନରେ ମୁଁ ମୋ ମାଆଙ୍କୁ ସାଙ୍ଗରେ ନେଉନଥିଲି। ମୋତେ ଲାଜ ଲାଗୁଥିଲା କି ମୋ ମାଆଙ୍କର ଗୋଟିଏ ଆଖି ଥିଲା, ଆଉ ଗୋଟେ ଆଖି ନଥିଲା। ମୁଁ ଜଲ୍ଦି ଜଲ୍ଦି ମୋର ପାଠପଢ଼ା ସାରିଲି ଏବଂ ଅନ୍ୟ ସହରକୁ ପଳେଇଗଲି। ସେଠାରେ ଗୋଟେ ଚାକିରି କଲି ଆଉ ନିଜର ପରିବାର ବନେଇ ନେଲି। ୱାଇଫ୍, ପିଲାପିଲି, ଆମେ ସମସ୍ତେ ଖୁସିରେ ଥିଲୁ। ଦିନେ ଘରର ଡୋରବେଲ୍ ବାଜିଲା ଆଉ ମୋ ପିଲାମାନେ ବାହାରକୁ ଆସି ଜଣେ ମହିଳାଙ୍କ ସହିତ ମଜା କରୁଥିଲେ। ତ ମୁଁ ଗେଟ୍ ପାଖରେ ପହଞ୍ଚିଲି ଆଉ ଦେଖିଲି ସେଇ ମହିଳା ଜଣକ ସେଇ ମୋ ଗୋଟିଏ ଆଖି ଥିବା ମୋ ମା ଗେଟ୍ ପାଖରେ ଯିଏ ଠିଆ ହେଇଥିଲେ, ଯାହାକୁ ଥଟ୍ଟା ମୋ ପିଲାମାନେ କରୁଥିଲେ। ମୁଁ ମୋ ମାଆଙ୍କୁ କହିଲି, ମା, ଆପଣ ଆମମାନଙ୍କର ପଛରେ ଏଠାରେ ପହଞ୍ଚିଗଲେ? ମା କହିଲେ, ହୁଏତ ମୁଁ ଭୁଲ ଠିକଣାରେ ପହଞ୍ଚି ଯାଇଛି। ମୋତେ ମୋ ପୁଅ ଓ ତା'ର ପରିବାରକୁ ଦେଖିବାର ଥିଲା, ହୁଏତ ଏଇଟା ଭୁଲ ଠିକଣା ହେଇଥାଇପାରେ। ଦିନେ ମୋ ପାଖକୁ ମୋ ପୁରୁଣା ସହରରୁ ସ୍କୁଲରୁ ରିୟୁନିୟନ୍ ପାଇଁ ଚିଠି ଆସିଲା। ମୁଁ ମୋ ସହରରେ ପହଞ୍ଚିଲି, ରିୟୁନିୟନ୍ରେ ପହଞ୍ଚିଲି, ସେଠାରେ ମୋ ମା ଆସିନଥିଲେ। ପୁଣି କ'ଣ ହେଲା, ମୋତେ କ'ଣ ଲାଗିଲା କି ମୋତେ ଯାଇକି ଆମ ପୁରୁଣା ଘର, ମୋ ମା କେମିତି ଅଛନ୍ତି ଦେଖିବା ଦରକାର। ମୁଁ ସେଠାରେ ପହଞ୍ଚିଲି ତ ମା ନଥିଲେ। ପଡ଼ୋଶୀମାନଙ୍କୁ ପଚାରିଲି, ସେମାନେ କହିଲେ କି କିଛି ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ସେମାନେ କହିଲେ କେହି ଯଦି ଆସିବେ ତ ତାଙ୍କୁ ଏଇ ଚିଠି ଦେବା ପାଇଁ ସେ କହିଥିଲେ। ସେ ଚିଠିରେ ଲେଖା ଥିଲା କି ପୁଅ, ମୋତେ ଜଣାଥିଲା କି ରିୟୁନିୟନରେ ନିଶ୍ଚୟ ଆସିବୁ। ଆସିବା ପାଇଁ ମୁଁ ବି ଚାହୁଁଥିଲି ତୋତେ ଦେଖା କରିବା ପାଇଁ, କିନ୍ତୁ ଏତେ ରୋଗିଣା ମୁଁ, ମୋତେ ଲାଗୁନି ମୁଁ ତୋ ପାଖରେ ପହଞ୍ଚି ପାରିବି। ଆଗକୁ ମା ଲେଖିଥିଲେ କି ତୋତେ ଗୋଟିଏ ଆଖି ଥିବା ମା ଠାରୁ ସବୁବେଳେ ଦ୍ୱିଧା ଥିଲା, କିନ୍ତୁ ତୋତେ ଜଣା ନଥିବ କି ଯେତେବେଳେ ତୁ ଛୋଟ ହୋଇଥିଲୁ ଗୋଟେ ଆକ୍ସିଡେଣ୍ଟରେ ତୋର ଗୋଟେ ଆଖି ନଷ୍ଟ ହୋଇଯାଇଥିଲା ଆଉ ମୁଁ ମୋର ଗୋଟେ ଆଖି ତୋତେ ଡୋନେଟ୍ କରିଥିଲି। ଏଇ କାହାଣୀ ଶୁଣିବା ପରେ ଲେଖକଙ୍କ ଆଖିରେ ଲୁହ ଆସିଲା କି ଜାଣେନି, କିନ୍ତୁ ମୋ ଆଖିରେ ତ ନିଶ୍ଚୟ ଲୁହ ଆସିଗଲା। ଆମେ ସବୁବେଳେ ଜୀବନର ଟଙ୍କାର ଗୋଟିଏ ପାର୍ଶ୍ୱକୁ ଦେଖିଥାଉ, ଦ୍ୱିତୀୟ ପାର୍ଶ୍ୱକୁ ଦେଖୁନା। ହେଇପାରିବ ଯଦି ଖୁସି ବାଣ୍ଟି ଚାଲ। ଜ୍ଞାନ ତ ସମସ୍ତଙ୍କ ପାଖରେ କମ୍ ବେଶୀ ରହିଥାଏ, ସେଥିପାଇଁ ହସ ଆଉ ଖୁସି ବାଣ୍ଟି ଚାଲ। और कर दिखाओ कुछ ऐसा कि दुनिया करना चाहे।